ଦେଖିପାରୁଥିବେ ଆମେ ଯେଉଁ ରାସ୍ତାରେ ଯାଉଛୁ ଏଇଟା ମହାବୀରଙ୍କ ଲାଞ୍ଜ ପାଖକୁ ଯାଉଛୁ। ଦେଖୁଥିବେ ରାସ୍ତାଟା କେମିତି ହେଇଛି। ରାସ୍ତାଟା ଆସ୍ତେ ଆସ୍ତେ କାମ ଚାଲିଛି ଆଉ। ଦେଖିପାରୁଥିବେ ଆଗରୁ ରାସ୍ତା କାମ ହେଇକା ଆସୁଛି। ଆଉ କିଏ କିଏ ଆସିଛ ଦେଖିବା ପାଇଁ ଲାଞ୍ଜ ସବୁ କମେଣ୍ଟ କରିବେ ଆଉ। କିନ୍ତୁ ବିଲ ମଝିରେ ନା ମହାବୀରଙ୍କ ଲାଞ୍ଜଟା ଅଛି। ସବୁ ଦେଖିପାରୁଥିବେ ସବୁ ଚାରିଆଡ଼େ ବିଲ ପାଣିରେ ବୁଡ଼ି ଯାଇଛି। ପାଖାପାଖି ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କେଡ଼େ ବଡ଼ ବରଗଛ ବି ଅଛି। ଆଉ ଆଗକୁ ଦେଖ ମୁଁ ଯାଉଛି। এই ମହାବୀରଙ୍କର ଲାଞ୍ଜ। ଏଠି ଦୀପ ଫିପ ସବୁ ବସେ। ଧାନ ବାକ୍ସ ଅଛି। ଯିଏ ଆସିବେ ଆପଣ ସବୁ ଇଚ୍ଛାରେ ପକାଇବେ। ହେଇଛି ଦେଖିପାରୁଥିବେ ଏଇଠି ମହାବୀରଙ୍କର ଲାଞ୍ଜଟା ଏଇଠି ହିଁ ବାହାରିଛି। ଦେଖାଯାଉନି ସତ, ପାଣି ଭିତରେ ବୁଡ଼ି ଯାଇଛି। ବହୁତ ପାଣି ଅଛି। ତଥାପି ଆମେ ଟିକେ ପାଣି ଟିକେ ହାତରେ ଆଣିକି ଟିକେ ଛିଞ୍ଚି ହେଇଯିବା। ଦେଖିପାରୁଥିବେ ମହାବୀରଙ୍କ ଲାଞ୍ଜ। ଯେହେତୁ ପାଣି ଭିତରେ ବୁଡ଼ି ଯାଇଛି ଦେଖାଯାଉନି। ସେଥିପାଇଁ ବି କିଛି ଅସୁବିଧା କିଛି ନାହିଁ। ଚାରିପଟ ବଢ଼ିଆ ମାକେ ପ୍ଲେଟ୍ ପଡ଼ି ଆଉ କିନ୍ତୁ ବିଲ ମଝିରେ ତ ହେଇଛି ଆଉ। ଚାରିପଟ ପ୍ଲେଟ୍ ପଡ଼ି ଗଛ ପତ୍ର ଲାଗିଥିଲା ମରିଗଲାଣି। ରୋଷେଇ ଫୋଷେଇ ପ୍ରୋଗ୍ରାମ୍ ବି ପଛପଟେ ହେଉଛି। ଯିଏ ଆସିକି ସେ ରୋଷେଇ ବି କରିପାରିବେ। କିନ୍ତୁ ପ୍ଲେଟ୍ ପଡ଼ିକି ସବୁପଟେ ଭଲ ଅଛି। ଆସିକି ବି ଆରାମସେ ବୁଲାବୁଲି କରି ସବୁ କରି ଦର୍ଶନ କରି ଦିଅଁଙ୍କର ଲାଞ୍ଜ ତ ଏଇଠି ରହିଲା, ଦେଖିକି ଦର୍ଶନ କରିକି ଯାଇପାରିବେ ଆଉ। ସେଥିରେ ଗୋଟେ ଲୋକ ବି ଆସୁଛନ୍ତି ଠାକୁରଙ୍କ ପାଖକୁ ଦେଖିବା ପାଇଁ ଲାଞ୍ଜ। ବହୁତ ଲୋକ ଆସନ୍ତି। ଦେଖିପାରୁଥିବେ କେତେ ଲୋକ ବି ଆସିକି ଦର୍ଶନ କରିକି ଆସ୍ତେ ଆସ୍ତେ ବି ଯାଉଛନ୍ତି। ଗୋଟେ ଲୋକ ସବୁ ଦର୍ଶନ କରିକି ଆସିକି ବି ଫେରୁଛନ୍ତି। ଆଉ ବି ଗୋଟେ ପିଲା ହେଇଛି ବର୍ତ୍ତମାନ ଆସିଛି ଲାଞ୍ଜ ଦର୍ଶନ କରିବା ପାଇଁ। କିନ୍ତୁ ସେଠି ଗୋଟେ ସାପ ଦେଖିକି ଯେ କେଉଁ ସାପ ବୋଲି ତାକୁ ଦେଖିବା ପାଇଁ ବହୁତ ସମୟ ଲାଗିଲାଣି। କିନ୍ତୁ ସେ ସାପଟା କେଉଁ ସାପ ବୋଲି ସେ ଜାଣିପାରୁନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ ବାହାରୁ ବି କିଛି ପିଲା ଆସିକି ବି ଏଠି ଦିଅଁଙ୍କ ପାଖରେ ପ୍ରଥମେ ମୁଣ୍ଡିଆ ମାରି ଯିବେ ଲାଞ୍ଜ ଦର୍ଶନ କରିବା ପାଇଁ ଆସିଛନ୍ତି।